हेलो एवरीवन वेलकम टू माय मिनी ब्लॉग। ମୁଁ ହେଉଛି ଆପଣମାନଙ୍କର ଲିସୁ। ତ ସକାଳୁ ସକାଳୁ ଉଠିକି ମୋର ମୁଖ ଟିକେ ପରିଦର୍ଶନ କରିଦେଇଥିଲି। ଉଠିକି ବାହାରକୁ ଯିବା ବେଳକୁ ବର୍ଷା ରାଣୀଙ୍କର ଆବିର୍ଭାବ ହୋଇଯାଇଥିଲା। ମୁଁ ବ୍ରସ୍ କରି ମୋର ଡେଲି ରୁଟିନ୍ ମାନେ ଟିକେ ଆଫ୍ରେଶ୍ ପିଇ ଦେଇଥିଲି। ଆଫ୍ରେଶ୍ ପିଇ ସାରିବା ପରେ ପାରାମାନଙ୍କର ଭିଡ଼ିଓ କ୍ଲିପ୍ସ ନେବା ପାଇଁ ପହଞ୍ଚି ଯାଇଥିଲି ଛାତ ଉପରେ। ପାରାମାନଙ୍କର ଭିଡ଼ିଓ କ୍ଲିପ୍ସ ନେଉ ନେଉ ସେମାନେ ଆକାଶକୁ ଉଡ଼ି ଯାଇଥିଲେ। ସବୁ କାମ ସାରି ମାଆଙ୍କର ପୂଜା ମଧ୍ୟ ସାରି ଦେଇଥିଲି। ପୂଜା ସାରିକି ଟିକେ ଧନକୁ ଗେହ୍ଲ କରୁଥିଲି, କିନ୍ତୁ ବାବୁଙ୍କୁ ଦେଖ, ସେ ମୋ ହାତ ଛଡ଼ାମଡ଼ା କରିକି ଫୋନ୍ ନେବାକୁ ଚେଷ୍ଟା କରୁଛନ୍ତି। ତାପରେ ମୋତେ ଟିକେ ଇଚ୍ଛା ହୋଇଥିଲା ପଖାଳ ଖାଇବାକୁ, ତ ଦିଦି ବୋଉଙ୍କ ସହ ମିଶି ପଖାଳ ଭଜା ଖାଇ ଦେଇଥିଲି ମୁଁ। ଓଃ କି ଶାନ୍ତି! ଖାଉ ଖାଉ ଆମ ପାଖରେ ଆସିକି ପହଞ୍ଚି ଯାଇଥିଲେ ମାଗି ଖାଇ ମାଆଟି। ଇଚ୍ଛା ହୋଇଥିଲା ଟିକେ ଭିଡ଼ିଓ କରିବା ପାଇଁ, ତ ଟିକେ ଫିଲ୍ଟର ପକାଇ ସଜବାଜ ହୋଇ ଭିଡ଼ିଓ କରିଦେଇଥିଲି। ମୋର ମଗାଇଥିବା ପାର୍ସଲ ଆଜି ମଧ୍ୟ ଆସିଯାଇଥିଲା। ହଁ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ଷ୍ଟୁଡେଣ୍ଟ। ପଢ଼ା ସରିବା ପରେ ଟିକେ ମଜାମସ୍ତି କରିଦେଇଥିଲୁ। ଆଉ ଟ୍ୟୁସନ୍ରୁ ଫେରିବା ବାଟରେ ପୁଣି ବର୍ଷା ରାଣୀଙ୍କର ଆବିର୍ଭାବ ହେବା ଯୋଗୁଁ ମୋତେ ଓଦା ହୋଇକି ଆସିବାକୁ ପଡ଼ିଥିଲା। ଘରେ ପହଞ୍ଚି ଟିକେ ତୁରୁତୁରି ଖାଇ ଦେଇଥିଲି। ଛାତ ଉପରେ ଯାଇ ଟିକେ ଭ୍ୟୁ ଏନ୍ଜୟ କରିଦେଇଥିଲି। ସେଥିରେ ଆସି ମାଆଟି ଆମର ପହଞ୍ଚି ଯାଇଥିଲେ। ମାଆଟିର ମୋର ଟିକେ ମଜାମସ୍ତି କରୁ କରୁ ମାତା ରାଣୀଙ୍କର ଆଦେଶ ଆସିଯାଇଥିଲା ଚାଉଳ ଗ୍ରାଇଣ୍ଡର କରିବା ପାଇଁ। ଚାଉଳ ଗ୍ରାଇଣ୍ଡର କରିଦେଇ ପେଟ ଶାନ୍ତି କରିବା ପାଇଁ ମଟର ସୋଲା ଭାଜି ଖାଇ ଦେଇଥିଲି। ବର୍ଷା ପାଗ ଯେହେତୁ ଟିକେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଇଥିଲା, ପକୁଡ଼ି ଖାଇ ଦେଇଥିଲି। ରହିଲି ସାଙ୍ଗମାନେ, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।